ମୋ ବାପା ମରିକି ଆଜ୍ଞା 15 ବର୍ଷ ହେଲାଣି। ଏଇଟା କାମ କରୁଛି ଆଉ ଆମେ 5 ଭଉଣୀ ଘର ପରିବାର ମୁଁ ଜଣେ ଲୋକ ସବୁ ଚଳଉଛି। ଆଉ ମୋତେ ସରକାର ଆଜ୍ଞା ଚାଉଳ 5 କିଲୋ ଦେଇଛନ୍ତି, ଆଉ କିଛି ହେଲେ ଦେଇନାହାନ୍ତି। କେଉଁଠି ଘର ବି ନାହିଁ ଆଜ୍ଞା, ମୁଁ ରାସ୍ତା କଡ଼ରେ ବସିକି କାମ କରୁଛି ଖରାରେ। ମୋ ପୁଅଟା ଝିଅଟେ ଅଛି ଆଜ୍ଞା, ମୋ ସ୍ୱାମୀ ଛାଡ଼ି ଦେଇକି ଆଜ୍ଞା 15 ବର୍ଷ ହେଲାଣି ଗଲେଣି। ସରକାର ଆଜ୍ଞା ଯାହା ହେଲେ ଟିକେ ଦେଇଥାନ୍ତେ, ଘର ଦ୍ୱାର ଟିକେ ଦେଇଥାନ୍ତେ, କହିଲେ ଯେଉଁଠି ହେଲେ ରହିଥାନ୍ତୁ। ଆଉ ସିଏ ଦୀର୍ଘ 17-18 ବର୍ଷ ହେଲା କାମ କରି ଆସୁଛନ୍ତି, ବହୁତ ଦୁଃଖୀ ମହାକଷ୍ଟରେ ସିଏ ଚପଲ ସିଲେଇ କରୁଛନ୍ତି। ତାଙ୍କର ବାପା ମଧ୍ୟ କରୁଥିଲେ, ସିଏ ଛୋଟ ଥିଲା ଅବସ୍ଥାରେ ସିଏ ବି ଶିଖିଛନ୍ତି ତାଙ୍କ ବାପାଙ୍କଠୁ ଶିଖିଛନ୍ତି। ତାପରେ ସେ ଝିଅ ହେଲେ କରୁଛନ୍ତି, ତାଙ୍କର ଝିଅ ନାତୁଣୀ ଆଉ ସବୁ ଅଛନ୍ତି ତାଙ୍କର ଦଶପଲ୍ଲାରେ। ଆଉ ତାଙ୍କ ସ୍ୱାମୀ ହେଲେ ଛାଡ଼ି ଦେଇଛନ୍ତି, ତାଙ୍କ ସ୍ୱାମୀ ଛାଡ଼ିଦେବା ହେତୁ ସିଏ ବ୍ୟବସାୟ ତାଙ୍କ ବାପାଙ୍କର କାମଟା କରୁଛନ୍ତି। ବହୁତ ଦୁଃଖରେ କଷ୍ଟରେ ଚଳୁଛନ୍ତି। ଆମେ ଆଗେ ଦେଖିଛୁ, ଏବେ ବେଳେ ନାହିଁ, 18 ବର୍ଷ ହେଲା ଆମେ ଦେଖିପାରୁଛୁ। ଆମ ପାଖାପାଖି ସିଏ ରହୁଥିଲେ ଆଉ। ଆମ ଦାରିମ୍ବାଡ଼ିରେ ଜଣେ ମହିଳା ଜୋତା ସିଲେଇ କାମ କରୁଛନ୍ତି, ତାଙ୍କର ବାପା ଆଗରୁ ସେ କାମ କରୁଥିଲେ, ବର୍ତ୍ତମାନ ସେ ଚାଲିଗଲେ। ଆଉ ସେଇ ସ୍ତ୍ରୀ ଲୋକଟି ନିଜେ ସେଇ କାମକୁ ଆଜି କରିକି ତାଙ୍କ ଘର ଗୁଜରାଣ ମେଣ୍ଟାଉଛନ୍ତି। ବହୁତ ଗରିବ ଝିଅଟେ, ଆଉ ସିଏ ଯଦି ସରକାର କିଛି ସାହାଯ୍ୟ କରିଥାନ୍ତେ ତାହେଲେ ତା ପରିବାର ଭଲରେ ଚଳିଥାନ୍ତେ। ଏଇଟା ଆମ ଦାରିମ୍ବାଡ଼ି ଲୋକ ବି ବହୁତ ଦିନ ଆଗରୁ ସେ ଦେଖିଛନ୍ତି, ରାସ୍ତା କଡ଼େ ବସି ସଦାବେଳେ ସେ ଜୋତା ସିଲେଇ କରି ତାଙ୍କ ଘର ଚଳେ। ଆପଣ ଯେଉଁ ସୁନି ମେହେର କଥା କହୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଉଦାହରଣ ଅନ୍ୟମାନଙ୍କ ପାଇଁ। ସୁନି ମେହେର ହେଉଛି ଜଣେ ମଧ୍ୟବୟସ୍କା ମହିଳା, ଯିଏକି ଜୋତା ସିଲେଇ କରିକି ଆଉ ଜୋତା ସଜାଡ଼ିକି ତାର ବୃତ୍ତି ଚଳଉଛି ଏବଂ ସେଇଥିରେ ସେ ଚାରି ପ୍ରାଣୀ କୁଟୁମ୍ବକୁ ପୋଷୁଛି। କିନ୍ତୁ ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ଏଇଭଳି ମହିଳା ଉଦ୍ୟୋଗୀ ମାନେ ଆମେ ତାଙ୍କୁ ଛୋଟ ଛୋଟ ଉଦ୍ୟୋଗୀ କହିବା, ଏଇଭଳି ଉଦ୍ୟୋଗୀ ଗ୍ରାମାଞ୍ଚଳରେ ବହୁତ ଅଛନ୍ତି ସେମାନଙ୍କୁ। କିନ୍ତୁ ଗୋଟିଏ କଥା ହେଉଛି, ସେମାନଙ୍କୁ ଠିକ୍ ଭାବରେ ରାସ୍ତା ଦେଖାଇବା ଲୋକ ନାହାନ୍ତି, ଯେଉଁଥିପାଇଁ କି କ'ଣ ହେଉଛି, ସେମାନେ ସେଇ ରାସ୍ତା କଡ଼ରେ ସେମିତି ଜୋତା ସିଲେଇ ଛୋଟ ଛୋଟ କାମ କରି ରହୁଛନ୍ତି। ବର୍ତ୍ତମାନ ଏଇ ସୁନି ମେହେର କ୍ଷେତ୍ରରେ ଗୋଟେ ଅନୁଷ୍ଠାନ, ତାଙ୍କୁ ଆକ୍ସନ ଏଡ୍ ବୋଲି ଗୋଟେ ଅନୁଷ୍ଠାନ ଆମ ଜାଗୃତି ସହାୟତା, ତାଙ୍କୁ ଗୋଟେ 15,000 ଟଙ୍କା ସହାୟତା କରିବା ପରେ ସେ ବର୍ତ୍ତମାନ ପୁରୁଣା ଜୋତା ସିଲେଇବା କରୁଛି, ତା ସହିତ ନୂଆ ଜୋତା ବିକୁଛି, ଯେଉଁଥିରେ କି ମୁଁ ଦେଖୁଥିଲି ପ୍ରାୟ ଗୋଟେ ଗତ ସପ୍ତାହ ଭିତରେ ଦିନକୁ ପ୍ରାୟ 200-250 ଟଙ୍କା ଅଧିକା ହେଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମକୁ ସମସ୍ତଙ୍କୁ ମିଶି ସରକାରଙ୍କ ସହିତ ମିଶିକି ଏଇଭଳି ଯେଉଁ ଗ୍ରାମାଞ୍ଚଳରେ ଛୋଟ ଛୋଟ ଉଦ୍ୟୋଗୀମାନେ ଅଛନ୍ତି ତାଙ୍କୁ ଖୋଜିବାର ବେଳ ଆସିଛି, ଏବଂ ତାଙ୍କ ପାଇଁ କେମିତି ସେମାନଙ୍କୁ ବଡ଼ ଆମାଉଣ୍ଟ ଦରକାର ନାହିଁ, ବଡ଼ ପଇସା ଦରକାର ନାହିଁ, 10,000 କାହାକୁ, 5,000 କାହାକୁ, 3,000 କାହା ପାଇଁ କୁକୁଡ଼ା, କାହା ପାଇଁ ଛେଳି, ଆଉ କାହା ପାଇଁ ଛୋଟ ବ୍ୟବସାୟଟି, ଏମିତି କରିପାରିଲେ ନିଶ୍ଚିନ୍ତ ଭାବରେ ଗ୍ରାମାଞ୍ଚଳର ଯେଉଁ ନିଃସହାୟ ମହିଳାମାନେ ଅଛନ୍ତି ସେମାନଙ୍କର ଯଥେଷ୍ଟ ଉନ୍ନତି ହେବ, ଆଉ ଆର ଗୋଟେ ବଡ଼ ପ୍ରଭାବ ଗ୍ରାମାଞ୍ଚଳ ଅର୍ଥନୀତି ଉପରେ ପଡ଼ିବ। ବର୍ତ୍ତମାନ ଗୋଟେ କଥା ହେଉଛି, ଆମେ ଦାରିଙ୍ଗବାଡ଼ି ବଜାରରେ ଗୁଡ଼ାଏ ଘର ଅଛି, ସରକାରଙ୍କର ଘର ଅଛି, ଆମ ପଞ୍ଚାୟତର ଘର ଅଛି, ସେଗୁଡ଼ା ଭିତରୁ ଯେଉଁମାନଙ୍କୁ ଅନ୍ୟାନ୍ୟ ଲୋକଙ୍କୁ ଦେଇଛନ୍ତି, ସେମିତି ଗୋଟିଏ ଘର ଯଦି ସୁନି ମେହେରକୁ ଦିଆଯାଇପାରନ୍ତା ଏବଂ ତାର ଯେଉଁ ଘରକୁ ଟିଣ କାନ୍ଥ ମାନେ ଭଙ୍ଗା ଟିଣରେ ଯେଉଁ କାନ୍ଥ କରିକି ରହୁଛି ତାଙ୍କୁ ସରକାରଙ୍କର, ତ ବର୍ତ୍ତମାନ ଏ ଯେଉଁ ଗ୍ରାମୀଣ ଆବାସ ଯୋଜନା ସବୁ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ରହିଛି, ତା ଭିତରେ ତାଙ୍କୁ ଯଦି ସହାୟତା ମିଳନ୍ତା ନିଶ୍ଚିନ୍ତ ଭାବରେ ସୁନି ମେହେରଙ୍କର ବହୁତ ଉନ୍ନତି ହୁଅନ୍ତା। ଆଉ ସୁନି ମେହେରଙ୍କ ଭଳି ଅନ୍ୟମାନେ ମଧ୍ୟ ତାଙ୍କୁ ଯଦି ଟିକେ ଫଲୋ କରିବେ, ଯେଉଁମାନେ ଛୋଟ ଛୋଟ କଥାରେ ହତାଶ ହୋଇଯାଉଛନ୍ତି, ସ୍ୱାମୀ ପରିତ୍ୟକ୍ତା ନିଃସହାୟ ମହିଳାମାନେ ଯେଉଁମାନେ ହତାଶ ହୋଇଯାଉଛନ୍ତି, ସେମାନେ ଯଦି ସୁନି ମେହେରକୁ ଉଦାହରଣ ଭାବରେ ନେବେ ସେମାନଙ୍କ ଜୀବନ ଜୀବିକା ମଧ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତି ହୋଇପାରିବ।